हेलो एवरीवन, जय जगन्नाथ, नमस्कार, वेलकम बैक टू सुश्री लाइफस्टाइल। आशा करुच्ची समस्ते भलरे थिबे। मु भी बहुत भलरे अछि। तो चलंतु आजिर ब्लॉग टी स्टार्ट करिबा। आजिर ब्लॉग टी किछि स्पेशल अछि। कोन स्पेशल अछि वीडियो टी लास्ट पर्यंत देखंतु जानि परिबे। वो देख वो देख वो देख वो देख। देखा, लेकिन ये साला कर क्या रहा है यहाँ पे? शाबाश बेटा, बहुत बढ़िया मुन्ना। से कौन खाऊचु तो किए देला तको? हां कोड आइलु तको मत देल दिए देबा थाउ दरकार नहीं कौची रिस्क हां सेडी खुआई दे उठे नहीं आला করপত্র জোড়ি পাদ তলে তলে কাকসিয়া তুলে মহাপ্রভুরে আরে মহাপ্রভুরে शतखंड विखंडित रुंड वितुंडित शुंड गजाधिपते रिपु गज गंड विदारण चंड पराक्रम शुंड मृगाधिपते निज भुज दंड निपातित खंड विपातित मुंड भटाधिपते जय जय हे महिषासुर मर्दिनि रम्य कपर्दिनि शैल सुते मा रम्य कप सुना छिड़ाई जा हां बसन सागर आना देखंतु संग माने वर्तमान हमर पूजा आरंभ हो जाईछि। चलंतु देखौछि आपण मानको।
एपटे आमर प्रसाद सेवन स्टार्ट हो जाइए सब ठीक है जे किंतु वर्षा टिके हैरान होगा पड़ला। बर्तमान आमे मध्य बसी गलु खाइबा को भात दौनु नौनु हेटु तापर तोरा टे पानी देल न आ तू आसु ने उठिया उठिया हम कतरे बसबा अच्छा जा खाइबा सब जे आ तू आनी बदे बड़ा एबे हमर खाइबा पीबा सर जाइछि
ତ ଖାଇ ପି ସାରି ଏଠି ଟିକେ ମଜାମସ୍ତି କରୁଛୁ ଆଉ। ଇଏ ହେଉଛନ୍ତି ମୋ ଖୁଡ଼ି, ଦେଖୁନ କେମିତି ହେଉଛନ୍ତି। ଆଉ ଜଣଙ୍କୁ ଦେଖଉଛି। ଏଠି ଅଛି ମୋ ଭଉଣୀ। ଛାଡ଼ିବନି ଛାଡ଼ିବନି ଭଲ ପୋଜ ଦବ ଆଉ ଏଠି ଅଛନ୍ତି ମୋର ଆଉ ଭାଇମାନେ। ଆଉ ଏଠି ଅଛି ଏଇଠି ହେଉଛି ଗୋଟେ କୁକୁର। ଇଏ ମୁଁ ପଛ ପଛ ଗୋଡ଼ଉଛି ଆଉ। ଆପଣମାନେ ତ କୁକୁର ଦେଖିନଥିବେ, ଦେଖନ୍ତୁ କୁକୁର। କିନ୍ତୁ ସାଙ୍ଗମାନେ ମୁଁ ଭିଡ଼ିଓ କରିଛି ବୋଲି ମୋ ଭାଇମାନେ ମୋତେ କମେଣ୍ଟ କରୁଛନ୍ତି, ମାନେ ହସୁଛନ୍ତି ଆଉ। ମୋତେ ଲାଜ ଲାଗୁନି କିନ୍ତୁ ମୋ ଭାଇମାନଙ୍କୁ ଲାଜ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ ମୁହଁ ଲୁଚଉଛନ୍ତି, ବହୁତ ଲାଜ, ସତରେ ବହୁତ ପ୍ରବଳ ଲାଜ, ଭାରି ଲାଜ ଗୁଡ଼ା ଆଉ। ଆମ ଘରର ମୁଁ ଗୋଟାଏ ବୋଲି ଗେଲି ହେଲି ଖେଲି ପଛରୁ This is my dost. Hi dost. Hi. କୋଉ ଭଳିଆ ଟେକ୍ନିକ୍। ସେଇଟା ପୁଣି ବିନା ହାତ ଧୋଇକି ଖାଇବାର ଅଇଁଠା। ବିନା ହାତ ଧୋଇକି ଖାଇ ପିଇ ସାରିବା ପରେ ଏଠି ଥଣ୍ଡା ପାଣିର ବ୍ୟବସ୍ଥା ରହିଛି। ଏବେ ଟାଇମ୍ ଆସିକି ରାତି 2ଟା ହେଲାଣି। ଆଉ ଏବେ ହିଁ ଆମର ପୂଜା ସରିଲା, ତ ଚାଲନ୍ତୁ ଦେଖଉଛି। ମାଙ୍କର ପୂଜା ସରିବା ପରେ ପଣା ହାଣ୍ଡି ଦିଆଯାଏ, ତ ସେଇ ସବୁ ରେଡ଼ି କରାଯାଉଛି। ଚାଲନ୍ତୁ ଦେଖଉଛି। ନାଇଁ ସେଠି ତ ଯାଇପାରିବିନି, ଏଇଠି ଦେଖଉଛି ଆପଣଙ୍କୁ। ହଟେଇ ଦିଅ ମଝି 4 ଖଣ୍ଡ କରିଦିଅ ଗଡି ହବା ସେ ଯିବନି। ଏବେ ଫାଇନାଲି 2:49 ବାଜି ଯାଇଛି ଆଉ ନନାଙ୍କୁ ଆମେ ବିଦାୟ ଦଉଛୁ। ଇଏ ମୋ ପଛରେ ଠାଇ ଖାଲି ଦେଖନ୍ତୁ ବାପା ଦେହ ଖରାପ ହଁ ବା କୁଆଡ଼େ ତ ଫାଇନାଲି ଏବେ ରାତି ପାଇକି ସକାଳ ହେଇଯାଇଛି। ଆଉ ରାତି ସାରା ତ ପୂଜା ଚାଲିଥିଲା। 4:30 ରାତିରେ ଆମର ସବୁ ସରିଗଲା। ତାପରେ ଆଉ ଶୋଇ ନଥିଲୁ, ବସିକି ଟିକେ ଗପସପ ହେଇକି ମଜାମସ୍ତି କରୁଥିଲୁ। ତାପରେ ସକାଳ ହେଇଗଲା। ମୁଁ ଏବେ ଘରୁ ବାହାରିକି ଚାଲି ଆସିଲି ମୋର ଆଉ ଗୋଟେ ଘରକୁ। ଯେହେତୁ ମୋତେ ଏଠୁ ଗଲା ପରେ ଡ୍ୟୁଟି ଯିବାର ଥିଲା, ସେଥିପାଇଁ ମୁଁ ସକାଳୁ ସକାଳୁ ବାହାରିକି ଚାଲି ଆସିଥିଲି। ବର୍ତ୍ତମାନ ମୁଁ ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛି, ବସ୍ରେ ଘରକୁ ଯିବି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ରହିଲି, ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ହଁ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।